ହାଏ ହ୍ୟାଲୋ ନମସ୍କାର, ମୁଁ ଟୁନା ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବୃଷ ସଂକ୍ରାନ୍ତି, ରବିବାର ପ୍ଲସ୍ ବୃଷ ସଂକ୍ରାନ୍ତି। ତ ଭାବିନେଲୁ ଚାଲ ମନ୍ଦିର ଆଡ଼େ ବୁଲିକି ଆସିବା। ତ ଆଜି ଗୋକୁଳଧାମ ଆସିଛୁ ବୁଲିବାକୁ ମନ୍ଦିରକୁ। ଦେଖନ୍ତୁ ପୁରା ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମନ୍ଦିରର ଭିତର ଦୃଶ୍ୟ ଦେଖିବା ଏବଂ ବାହାର ଦୃଶ୍ୟ ଦେଖିବା ଗୋଟେ ଗୋଟେ କରି। ଆପଣମାନେ ଯଦି କେବେ ବରହମପୁର ଆସିଛନ୍ତି ତ ଏଇ ମନ୍ଦିରକୁ ଥରେ ବୁଲିକି ଯାଆନ୍ତୁ। ବସ୍ଷ୍ଟାଣ୍ଡରୁ 2-3 କିମି ପଡ଼େ ଏବଂ ରେଲୱେ ଷ୍ଟେସନ ବହୁତ ପାଖରେ, ଇଭେନ 100-200 ମିଟର। ତ ଆସନ୍ତୁ ଏଇ ମନ୍ଦିରକୁ ବୁଲିକି ଯାଆନ୍ତୁ। ବର୍ତ୍ତମାନ ଦର୍ଶନ ସରିଲା, ତ ମନ୍ଦିରର ଚାରିପାଖେ ଦେଖିବା। ଦେଖିପାରୁଛନ୍ତି ଇଏ ହେଉଛି ହନୁମାନ ମୂର୍ତ୍ତି। Thank you।
ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ତ ବହୁତ ପିସ୍ଫୁଲ୍ ପ୍ଲେସ୍, ମନ୍ଦିରର କାରୁକାର୍ଯ୍ୟ କହିଲେ ତ ନ ଚଳେ, ବହୁତ ସୁନ୍ଦର ଭାବରେ ସଜାଇଛି। Thank you.